କେମିତି ଲାଗୁଛି ଆଜିର ବ୍ରେକଫାଷ୍ଟ? ହଁ, କେମିତି ଲାଗୁଛି? କେମିତି ଲାଗୁଛି ଆଜିକା ବ୍ରେକଫାଷ୍ଟ? ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ତ ଶୁଭ ସକାଳ ସମସ୍ତଙ୍କୁ, ନମସ୍କାର। ତ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ଭୋର ସକାଳୁ ସକାଳୁ ତ ଆମେ ନେଇ ଆସିଅଛୁ ଛତୁ ଜଙ୍ଗଲରୁ, ଆପଣ ଦେଖିପାରୁଥିବେ। ତ ଏଇ ଛତୁ ଖୋଜିତେ ଯାଇଥିଲୁ ତ 2:30 ଟାଇମ୍ କନ୍ତରେ। ତ ଯଦି ଆମେ ସକାଳେ ଯିବା ନା, ଛତୁ ପାଇବାନି। ତ ସବୁ ଲୋକ ଖୋଜତେ ଆସନ୍ତି। ତ ମୁଁ ଯାଇଥିଲି କେତେ, 3ଟା ବେଳକୁ ଯାଇଥିଲି। ତ ଏତିକି ଛତୁ ନେଇକି ଆସିଲି। ଆଉ ଲୋକ ସବୁ ଯାଇଛନ୍ତି, ରାତି 2ଟା ବେଳକୁ ଟର୍ଚ୍ଚ ମାରିକି ଖୋଜିଛନ୍ତି। ଏ ଛତୁ ଦେଖିପାରୁଛନ୍ତି, ଏଇଟା ଶାଳପତ୍ରରେ ଏଇଟା ତିଆରି ହେଇଛି। ଏ ଯେଉଁ ଶାଳପତ୍ର ପଚିଯାଏ, ତାପରେ ଏଇଟା ବାହାରେ ଏ ଛତୁଟାକୁ। ଛତୁ ଖୋଜତେ ଯଦି ଆମେ ଯାଉ ରାତି 2ଟା 2:30 କନ୍ତରେ ଟାଇମ୍, ତ ଖୋଜା ଚାଲିଥାଏ ଜଙ୍ଗଲରେ। ତ ଡର ଲାଗେ ନାହିଁ, ଟର୍ଚ୍ଚ ସବୁ ଧରିକି ଯାଆନ୍ତି। ସବୁଦିନ ସକାଳେ ଟାଇମ୍ ତ ଛତୁ ହିଁ କରି କରନ୍ତି, ତରକାରୀ କରନ୍ତି ଆଉ ଖିଆ ହୁଏ। ଆପଣ ଏଠି ଦେଖିପାରୁଛନ୍ତି, ବିଭିନ୍ନ କଲର୍ ଛତୁ ଅଛି। ହ୍ୱାଇଟ୍ର ବି ଅଛି, ତ ବ୍ଲାକ୍ର ବି, ହଳଦିଆର ବି ଅଛି। ତ ଆହୁରି ଆମେ, ମୁଁ ଏତେ ଆଣିପାରିଲିନି। ତ ସବୁ କଲର୍ର ଛତୁ ବି ଅଛି। ତ ଆପଣ ଏ ଯେଉଁ ଟିକି ଟିକେ କଢ଼, ତ ଏଇଟା ଦେଖାଯାଏନି ରାତିରେ। ଯଦି ଆପଣ କଢ଼ କହିବେ, ତ କଢ଼ ମିଳିବା ବହୁତ କଷ୍ଟ ହେଇଯିବ। ତ ପତ୍ର ତଳେ ଏଇଟା ଲୁଚି ଥାଏ। ଏଠି କଢ଼ ମିଳେ, କିନ୍ତୁ ପତ୍ର ତଳେ ଲୁଚି ରହିଥାଏ ଏଇଟା, ତ ମିଳିବା ବହୁତ କଷ୍ଟ ହେଇଯାଏ। ତ ଯେଉଁଟା ଫୁଟିଥାଏ, ସେଇଟା ଆରାମସେ ଦେଖାଯାଏ, ତ ଆମେ ଆଣିପାରିବା। ତ ଆମେ ରେନି ସିଜନରେ ଆମେ ପାଉ ଛତୁ। ଆଉ ଛତୁ ବି ଅଛି, ତ ଗୋଟା ଛତୁ ଗୋଟା ଅଣା ହେଇନି, ତ ଆଣିଲେ ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ଆପଣଙ୍କୁ କୁଟା ଛତୁ ଦେଖେଇବି। ତ ଆପଣ ଦେଖିପାରୁଛନ୍ତି, ତ ଫୁଟି ଯାଇଛି, କଢ଼ ପାରୁଛନ୍ତି କୁଟା ଛତୁ। ଆପଣ ନିଶ୍ଚୟ କମେଣ୍ଟରେ କହିବେ, ଆପଣଙ୍କୁ ଛତୁ ଭଲ ଲାଗେ କୁଟା ଛତୁ କି ପତ୍ର ଛତୁ, ଆପଣ ମାନେ କେତେ ଭଲ ଲାଗେ, ତ ଆପଣ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଉ ସକାଳ ସକାଳ ବ୍ଲଗ୍ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଛି। ଆଉ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଚ୍ୟାନେଲ୍, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଟିକେ କମେଣ୍ଟ କରନ୍ତୁ, କମେଣ୍ଟର ଯାହା ବି ଆପଣ କମେଣ୍ଟ କରନ୍ତୁ, ତ ମୋତେ ବହୁତ ଖୁସି ଲାଗିବ। ତ ବର୍ତ୍ତମାନ ଆମେ ଯିବା। ବ୍ରସ୍ ମୁଁ ଧରିଛି, ତ ବ୍ରସ୍ ହେବା। ତ ଛେଳି ଅଛନ୍ତି ଆମର 10ଟା, 9 10ଟା ଅଛନ୍ତି, ଆଉ ଛୋଟ ଛୋଟ ଛେଳି ଛୁଆ ଅଛନ୍ତି। ତ ତାଙ୍କ ପାଇଁ ଆମେ ପତ୍ର ଆଣିବା। ତ ପତ୍ର ଆଣିବା, ତ ଏଇ ଗାରେ ଆମେ ଟାଙ୍ଗି ଦେବା ପତ୍ର। ଆପଣ ଏଇ ପତ୍ର ଦେଖିପାରୁଛନ୍ତି, ତ ଏଇ ପତ୍ରକୁ ଆମେ ଆଣି ଆସିବା। ତ ଏଇ ପତ୍ର ଖାଆନ୍ତି, ନିମ ପତ୍ର ଭଳିଆ ଦେଖାହେଉଛି। ଏ ପତ୍ର ପ୍ରବଳ ଖାଆନ୍ତି। ତ ପତ୍ର ଆଣିକି ଏଇ ଗାରେ ଆମେ ଟାଙ୍ଗି ଦେବା। ତ ଡେରି ନ କରିକି ପତ୍ର ଆଣିତେ ଯିବା, ଚାଲନ୍ତୁ। ମର୍ଣ୍ଣିଂ ଟାଇମ୍, ତ ମୁଁ ଆପଣଙ୍କୁ ଟିକେ ଦେଖେଇବି। ତ ତଳା ଆମେ ପକା, ଏ ଯେଉଁ ଧାନ ତଳା ଆମେ ପକେଇଛୁ, ତ ଟିକେ ବଡ଼ ହେଇ ଆସିଲାଣି। ତ ଆଉ ଟିକେ ବଡ଼ ହେଲେ ଆମେ ତଳାଟାକୁ ଆମେ ଉପାଡ଼ିକି ବିଲରେ ଆମେ ରୋଇବା। ତ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ସେହି ପତ୍ର ଗଛ କତିକି। ତ ଛେଳି ପ୍ରବଳ ଖାଆନ୍ତି ଆମ ଛେଳି। ତ ଆପଣଙ୍କୁ ଦେଖେଇ ଦିଏ ଟିକେ ପାଖରୁ। ଓ ଭାଇ ସରେ, ଆପଣ ଦେଖିପାରୁଛନ୍ତି ଏଇ ପତ୍ର, ତ ନିମ ଭଳିଆ ଦେଖାହେଉଛି। ନିମ ପତ୍ରଠୁ ବି ବଡ଼ ବଡ଼ ଅଛି ଏଇ ପତ୍ରଟା, କିନ୍ତୁ ପିତା ଲାଗେ ନାହିଁ। ତେଣୁ ସେଥିପାଇଁ ଏ ପତ୍ରଟାକୁ ଖାଆନ୍ତି ଛେଳି। ତ ପ୍ରବଳ ଖାଆନ୍ତି। ଆପଣ ଏଇଟାକୁ ତା ଛେଳିଙ୍କୁ ଅଣ୍ଟେଇ ପାରିବେନି, ତ ବହୁତ ଖାଆନ୍ତି। ତ ଆମେ ଏହି ପତ୍ରକୁ, ଆମେ ଡାଳଟାକୁ ଭାଙ୍ଗିବା। ଆପଣ ଦେଖିପାରୁଛନ୍ତି, ଏ ଗଛର ଡାଳଟାକୁ ଭାଙ୍ଗିବା। ଡାଳ ଭାଙ୍ଗିକି ଆମେ ନେଇଯିବା। ହେଇଯାଇଛି, ଆଉ ଡାଳ ଆମେ ଭାଙ୍ଗିବା। ଛୋଟ ଛୋଟ ଡାଳ ଆମେ ଭାଙ୍ଗିବା ଆଉ ତଳେ ଆମେ ପକେଇବା। ଗୋଟେ ଗୋଟେ କରି ଆମେ ଡାଳଟାକୁ ଭାଙ୍ଗିବା। ଡାଳ ଭାଙ୍ଗି ସାରିଲେ ତ ଆମେ ଏଟାକୁ ଉଠେଇକି ନେଇଯିବା। ଛନ୍ତି ଡାଳ ଆମେ ଭାଙ୍ଗି ସାରିଛେ, ଆଉ ଆମେ ଏଟାକୁ ବୋହିକି ନେଇଯିବା। ତ ଫାଇନାଲି ଆମେ ପତ୍ର ବୋହିକି ନେଉଛୁ, ଆପଣ ଦେଖିପାରୁଛନ୍ତି। ଓ ଭାଇ, ଡିଜେ ଗାଡ଼ି ଟଲର ଗଲା ପାରୁଛନ୍ତି। ଆଉ ସାଇଡ଼୍ ସାଇଡ଼୍ ଗାରେ ବାନ୍ଧି ଦେଇଛି, ଆଉ ଏଇ ବାଟେ ଅଛି, ଏ ବାଟେ ପଶିବା ଆଉ ଏଇଟାକୁ ଆମେ ଲଗେଇଦେବା ପଶି ସାରିଲେ। ଆଉ କର କର ଗାରେ ଏମିତି ଟାଙ୍ଗି ଦେଇଛୁ, ବାନ୍ଧି ଦେଇଛି ଏମିତି, ଆଉ ଛେଳି ଏଇଠି ରହିକି ଏଇଠି ସାଇଡ଼୍ ସାଇଡ଼୍ ଗାରେ ଖାଇବେ। ତ ବର୍ତ୍ତମାନ ଦେଖିପାରୁଛନ୍ତି ଛତୁ ବଛା ଚାଲିଛି। ତ ଏମିତି ବଛା ହେଉଛି ଆଉ ପାଣିରେ ଧୁଆ ହେବ ଭଲ ଭାବରେ। ଆଉ ଆପଣ ଦେଖିପାରୁଛନ୍ତି ଗୋଟେ କୁକୁଡ଼ାଟେ ଅଛି, ଆଉ କୁକୁର ଦୁଇଟା ଏଠି ଶୋଇଛନ୍ତି। ଆଉ ଛେଳିକୁ ଆମେ ବାହାରକୁ ନେବା, ଖୋଲିବା ତାଙ୍କ ଗେଟ୍। ତ ଏମିତି ବନ୍ଧା ହେଇଛି, ଏ ଭିତରେ ଅଛନ୍ତି ସବୁ। ବାପରେ, ଛେଳି ଅଛନ୍ତି ଏଇଠି। ଏ ବାହାରି ଯାଅ, ବାହାର ବାହାର, ଚलो। ତ ବାହାରୁଛନ୍ତି, ଜଲ୍ଦି ଜଲ୍ଦି ବାହାର, ବ୍ରେକଫାଷ୍ଟ କରିବ। ଚलो ଚलो, ଭିତରକୁ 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 ପଶ। ତ ଦେଖିପାରୁଛନ୍ତି ଯାଉ ଭିତରକୁ ଯାଉଛନ୍ତି, ଭିତରକୁ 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 ପଶ, ଚାଲ ଚାଲ ଚାଲ। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆମ ଛେଳି ଗୁଡ଼ା ବ୍ରେକଫାଷ୍ଟ କରୁଛନ୍ତି ବର୍ତ୍ତମାନ। ଭିତରକୁ ଭିତରକୁ ପଶ, ବାହାରୁ ଖାଇବେନି, ବାହାରୁ ବାହାରୁ ଖାଅ ନାହିଁ, ଭିତରକୁ ଭିତରକୁ ପଶ, ଭିତରକୁ ପଶ ପଶ, ଚାଲ। ଇଏ ପଶୁନି ଭାଇ ଭିତରକୁ, ଚାଲ ଚାଲ ପଶ, ଚାଲ ବେ, ଚାଲ। ଇଏ ଭିତରକୁ ପଶୁନି ଜମା, ଚାଲ। ତ ସବୁ ଛେଳି ବର୍ତ୍ତମାନ ପଶି ସାରିଲେଣି, ଆଉ ଆମେ ଗେଟ୍ଟାକୁ ଦେଇଦେବା ତାଙ୍କ ଗେଟ୍। ତ ବର୍ତ୍ତମାନ ବ୍ରେକଫାଷ୍ଟ କରୁଛନ୍ତି ଆମ ଛେଳି, ଆପଣ ଦେଖିପାରୁଛନ୍ତି। ତ କେମିତି ଖାଉଛନ୍ତି ଆପଣ ଦେଖିପାରୁଛନ୍ତି। ବ୍ରେକଫାଷ୍ଟ ତାଙ୍କ ପାଇଁ ବା ବଢ଼ିଆ ଖାଉଛନ୍ତି। କୁକୁଡ଼ା ବି ତାଙ୍କ ସହିତ ପଳେଇ ଆସିଛି। କେମିତି ଲାଗୁଛି ଆଜିର ବ୍ରେକଫାଷ୍ଟ? ହଁ, କେମିତି ଲାଗୁଛି? ତ ଖାଇବାରେ ବ୍ୟସ୍ତ, ତ କହୁନାହାନ୍ତି ଆଜିକାର ବ୍ରେକଫାଷ୍ଟ କେମିତି ଲାଗୁଛି? ଡରୁଛନ୍ତି। ତ ପ୍ରବଳ ଖାଉଛନ୍ତି, ଆପଣ ଦେଖିପାରୁଛନ୍ତି। ତ ଆର ଛେଳି ଦେଇଯିବା, ପଚାରିବା ତାକୁ କେମିତି ଲାଗୁଛି ଆଜିକା ବ୍ରେକଫାଷ୍ଟ। ପ୍ରବଳ ଖାଉଛି। ତ ଛୋଟ ଛୋଟ ଛେଳି ଛୁଆ ଏଇଠି ଦୁଇଟା ଅଛନ୍ତି, ଆଉ ଗାଈ ବନ୍ଧା ହେଇଛି, ଆଉ ଦୁଇଟା ବଳଦ ଅଛନ୍ତି। ତ ସାନ ଭାଇ ନେଇକି ଯାଇଛି ହଳ କରତେ, ବିଲକୁ ଯାଇଛି। ତାଙ୍କର ବ୍ରେକଫାଷ୍ଟ ତ ହେଇଗଲା, ତାଙ୍କର ଟାଇମ୍ ହେଇଗଲେ 10ଟା 10:30 ଖଣ୍ଡେ ଟାଇମ୍ ହେଇଗଲେ ତ ଛଡ଼ା ହେବ, ଜଙ୍ଗଲକୁ ଯିବେ, ଜଙ୍ଗଲ ପାଖରେ ଅଛି। ତ ତାଙ୍କର ତ ସଇଲା। ଆଉ ଆମର ଏବେ ବର୍ତ୍ତମାନ ବ୍ରସ୍ ଆମେ ଆଣିଛେ, ବ୍ରସ୍ ହେବା, ବ୍ରସ୍ କରିକି ବ୍ରେକଫାଷ୍ଟ କରିକି ଆମେ ତ ମେଡ଼ିସିନ ଷ୍ଟୋରରେ ମୁଁ ରହୁଛି। ତ ସେମିତି କିଛି ଟାଇମ୍ ମୋତେ ମିଳୁନି, ଯାହା ସକାଳେ ଟାଇମ୍ ଆମେ ଭିଡ଼ିଓ ବନେଇବା। ତ ମେଡ଼ିସିନ ଷ୍ଟୋରରେ ରହୁଛି, ତ ରାତି 7ଟା 7:30 ଟାଇମ୍ କି 8ଟା ଟାଇମ୍ ତ ଠିକ୍ ନାହିଁ, ସେ 7ଟାରୁ 8ଟା ସେ ଭିତରେ ମୁଁ ପଳେଇ ଆସେ। ଆଉ ଯାଏ ଏଠି ସକାଳ ଟାଇମ୍ ମୁଁ ଯାଏ 8ଟା। ତ 3 ଇୟର୍ସ ଏକ୍ସପିରିଏନ୍ସ ତ ଅଛି ମେଡ଼ିସିନ ବିଷୟରେ। ଆଜିର ବ୍ଲଗ୍ ଭିଡ଼ିଓ ତ ଆମେ ଏଇଠି ହିଁ ଶେଷ କରିବା। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଗୋଲାପ ଗଛରେ ବହୁତ ଘଣ୍ଟା, ତ ମୋତେ ମନେ ପକାଇବେ ଘଣ୍ଟାକୁ ଘଣ୍ଟା। ତ thank you, bye bye. ଗୋଟେ ଡାଳ ଆମେ ଭାଙ୍ଗିକି ନେଉଛେ, ତ ଗାଈକୁ ବି ଖଣ୍ଡେ ଦେଇଦେବା ବ୍ରେକଫାଷ୍ଟ କରୁ। ବାସ୍ ଖାଇଲା। କେମିତି ଲାଗୁଛି ଆଜିକା ବ୍ରେକଫାଷ୍ଟ? ଓ ବଢ଼ିଆ, ମୁଣ୍ଡ ହଲେଇଲା, ବଢ଼ିଆ।